ଅରୁଣ ଏବଂ ଗତନଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ନିର୍ବାଚନ ଆସିଲେ ସିବିଆଇ ତତ୍ପର ହୁଏ, ପୋଲିସ ସିବିଆଇ ମଧ୍ୟରେ ସଲାସୁତୁରା ରହିଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ଲକ୍ଷ୍ମୀ ଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପିର ଦୁଇ ଜଣ ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ନିରଞ୍ଜନ କହିଛନ୍ତି ବିଜେଡ଼ି ବିଜେପି ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଯାହା ବି ପୋଲିସ ବା ସିବିଆଇ କରିଛି ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। ବହୁ ଚିଟ୍ଫଣ୍ଡ ସରକାରୀ ଦଳର ବ୍ୟକ୍ତିମାନେ ପୃଷ୍ଠପୋଷକ ଥିଲା ପରି ମନେ ହୁଏ ବା ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସମ୍ବାଦ ବାହାରିଥିଲା। ଚିଟ୍ଫଣ୍ଡ ବାଲା ଯାଇକି ନବୀନଙ୍କ ଘରେ ପଶିକି କ'ଣ ଫଟୋ ଉଠେଇନାହାନ୍ତି? ତା ସତ୍ତ୍ୱେ ସିବିଆଇ ଏତେ ସ୍ଲୋଲି ମୁଭମେଣ୍ଟ କଲେ କାହିଁକି? ତେଣୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛନ୍ତି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି, ଇଏ ତ ବଡ଼ କଥା। ଗାଁ ଗଣ୍ଡାରେ ଯେଉଁ ସବୁ ମାଲି ମକଦ୍ଦମା ହେଉଛି ଏବଂ ସାଧାରଣ ଲୋକଙ୍କ ଉପରେ ଯେପରି ପ୍ରୋଟେକ୍ସନ୍ ମିଳିବା କଥା ସାଧାରଣ ଲୋକଙ୍କୁ, ସେ ମିଳୁନାହିଁ।